ଗୋଟିଏ ପଟେ ଖରାର ତାତି ବଢ଼ୁଥିଲା ବେଳେ ଉପକୂଳ ଓଡ଼ିଶା ଜଗତସିଂହପୁରରେ ରାଜନୈତିକ ତାତି ବେଶ ଉପରେ ଅଛି ଏବଂ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ। ଏଥିପାଇଁ ଆପଣ ଦେଖୁଥିବେ ଜଗତସିଂହପୁର ଜିଲ୍ଲାର ତିର୍ତୋଲ ନିର୍ବାଚନ ମଣ୍ଡଳୀର ଯିଏ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ବେହେରା ଏବଂ ତାଙ୍କ ସହିତ ଜଗତସିଂହପୁରର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରେ ଆଜି ଗୋଟେ ବିରାଟ ବାଇକ୍ ରାଲି କରୁଛନ୍ତି। ଏବଂ ଗୋଟିଏ ପଟେ ଆପଣ ଜାଣୁଥିବେ 25 ବର୍ଷର ଯେଉଁ ଅପାରଗ ସରକାର କାହିଁକି ସାଧାରଣ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଅନେକ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି ସେ ଯୋଜନା ଆଜି କାହିଁକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିନି, ଇଏ ହେଇଛି ପ୍ରମୁଖ ମୁଦ୍ଦା। ଏବଂ ଆମ ସହିତ ଅଛନ୍ତି ଯିଏ ଅଛନ୍ତି ତିର୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା। ସାର୍, ମୁଁ ଯେଉଁ କଥା କହିଲି 25 ବର୍ଷ ଧରି ଗୋଟେ ନିରଙ୍କୁଶ ଶାସନ ଚାଲିଛି, ତାରି ଭିତରେ ସରକାର କହୁଛନ୍ତି ଅନେକ କିଛି ଯୋଜନା ପହଞ୍ଚେଇଛନ୍ତି, କିନ୍ତୁ ବାସ୍ତବରେ ଆପଣ ଅନେକ ଗାଁକୁ ଯାଉଛନ୍ତି, ଘରକୁ ଯାଉଛନ୍ତି, ବାସ୍ତବିକ ଯୋଜନା ଗୁଡ଼ିକ ପହଞ୍ଚିଛି? କିଛି ନାହିଁ ଆଜ୍ଞା, ଓଡ଼ିଶାର ପୁରା ଖଣି ଖାଦାନ ଲୁଟ୍। ବର୍ତ୍ତମାନ 60% PCରେ ବର୍ତ୍ତମାନ ବ୍ଲକ ଅଫିସ୍ ଚାଲିଛି, ଯେଉଁମାନେ BJPର କର୍ମକର୍ତ୍ତା ବିରୋଧ କରି ଚାଲିଛନ୍ତି ଏବଂ ଗୋଟେ ଜନ ଆକ୍ରୋଶ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ତା'ର ନେତୃତ୍ୱ ନେଉଛି, ମୋଦିଙ୍କ ଲହର ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଛି ଏବଂ ସାରା ଓଡ଼ିଶା ଭାରତୀୟ ଜନତା ପାର୍ଟିରେ ସରକାର ହେବା ସଙ୍ଗେ ସଙ୍ଗେ ନୂଆଦିଲ୍ଲୀରେ ମଧ୍ୟ ସରକାର ହେବାକୁ ଯାଉଛି। ତେଣୁ ଡବଲ ଇଞ୍ଜିନର ସରକାର ମୋଦିଙ୍କର ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ହେବ ଏବଂ ହେବ ହିଁ ହେବ। ଏବଂ ଆପଣ କେଉଁ ମୁଦ୍ଦା ଧରି ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି? ଆମର ମୁଦ୍ଦା ତ ଲୋକଙ୍କ ମାନଙ୍କ ପାଖରେ ଅଛି, ଅଗଣତାନ୍ତ୍ରିକ ସରକାର, ଏଠି ସରକାର ଚାଲି ନାହିଁ, ଏଠି ସରକାରର ମୁଖିଆ ଶୋଇଛନ୍ତି ଏବଂ ତାଙ୍କର କାଳା ନେଇକି ଆଉ ଜଣେ ଶାସନ କରୁଛନ୍ତି, ସେ କାହାକୁ ମାନୁନାହାନ୍ତି। ତେଣୁ ପରିସ୍ଥିତି ଗୋଟେ ଅଣାୟତ ହୋଇଛି। ସବୁ ଯୋଜନାର ସୁଫଳ ବର୍ତ୍ତମାନ ଭାରତୀୟ ସରକାରଙ୍କର ଯେଉଁ ଦେଉଛନ୍ତି ତା ଗାଁ ଗହଳିରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ ହର୍ ଘର ନଲ୍ ଯୋଜନା ଆଜି ଫେଲୁଅର୍ ହେଇଛି। ପ୍ରତ୍ୟେକ ଘରକୁ ପିଇବା ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିସିଟି ବହୁତ ପୁଅର, ଲୋକମାନଙ୍କ ପାଖରେ ଇଲେକ୍ଟ୍ରିସିଟିର ସୁବିଧା ନାହିଁ, ଲୋକମାନଙ୍କର ରାସ୍ତାଘାଟ ଫାଟିକି ମେଲା ହୋଇସାରିଲାଣି, ତେଣୁ କଂକ୍ରିଟ୍ ରୋଡ଼ର ବର୍ତ୍ତମାନ ଅବସ୍ଥା ବହୁତ ଖରାପ, ଗୋଟିଏ ଆମ୍ବୁଲାନ୍ସରେ ଗାଁ ଗହଳିକି ପଶିପାରୁନାହିଁ। 25 ବର୍ଷ ସରକାରରେ ବର୍ତ୍ତମାନ ଗୋଟିଏ ରୋଗୀ ଜଗତସିଂହପୁର ମେଡ଼ିକାଲରେ ଆଡ଼ମିସନ୍ ହେଲେ ମଧ୍ୟ ରେଫର୍ ଟୁ କଟକ ହେଉଛି। ତେଣୁ ଏ 25 ବର୍ଷର ସରକାରକୁ ହଟେଇବା ପାଇଁ ଏଠି ବିଦ୍ୟାଳୟରେ ବିଦ୍ୟାଳୟ ଶିକ୍ଷକ ନାହାନ୍ତି, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଠି କଲେଜରେ ଲେକ୍ଚର ନାହାନ୍ତି, ଗୋଟେ ଅସମ୍ଭବ ପ୍ରକାର ଜିନିଷ ସୃଷ୍ଟି ହେଇଛି। ବିଭୁ ଭାଇ, ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଅସ୍ମିତା କଥା ଉଠାଇଛନ୍ତି ଏବଂ ବାସ୍ତବରେ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତା ଏବେ ସଙ୍କଟରେ। ଆପଣ ତ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏବଂ ଇଏ ଗୋଟେ ପ୍ରମୁଖ ମୁଦ୍ଦା ହେବନି ଏ ସାଧାରଣ ନିର୍ବାଚନ? ନିଶ୍ଚିତ ଭାବରେ, ଗୋଟିଏ କଥା ଆମେ ଦେଖୁଛେ 24 ବର୍ଷର ଯେଉଁ କୁଶାସନ ନବୀନ ବାବୁଙ୍କ ନେତୃତ୍ୱରେ ତିଆରି ହେଲା ଏବଂ ନବୀନ ବାବୁ ପ୍ରକୃତରେ କ'ଣ ଯୋଗ୍ୟ ଓଡ଼ିଆ ଲୋକଟି ପାଇଲେ ନାହିଁ ଯାହାଙ୍କୁ ନେତୃତ୍ୱ ଦେବା ପାଇଁ। ଆଜି ଜଣେ ଅଣ ଓଡ଼ିଆ ତାମିଲ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶା ଶାସିତ ହେଉଛି, ତା ସହିତ ଆଜି ଓଡ଼ିଶାର ଖଣି ଲୁଟ୍ ହେଉଛି, ତା ସହିତ ଓଡ଼ିଶାର ସମସ୍ତ ବ୍ୟବସାୟ ଠିକାଦାରୀ ବ୍ୟବସ୍ଥା ସମୁଦାୟ ତାମିଲ ଶାସନକୁ ଯାଇଛି ଏବଂ ତାମିଲ କଣ୍ଟ୍ରାକ୍ଟରମାନେ ଆଜି ଓଡ଼ିଶାର ଧନକୁ ଲୁଟ୍ କରିକି ତାମିଲ କି ତାମିଲନାଡ଼ୁକୁ ନେଉଛନ୍ତି। ତେଣୁ ଆଜି ଓଡ଼ିଶାର ଅସ୍ମିତା ଆଜି ପ୍ରକୃତରେ ଧ୍ୱଂସ ହୋଇଛି। ଗୋଟିଏ କଥା ଆମେ ଜାଣିଛେ, ମଧୁବାବୁ ଯେଉଁ ଉତ୍କଳ ସମ୍ମିଳନୀ କରିକିରି ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିଥିଲେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଆଧାର କରିକି 1936 ମସିହାରେ ଓଡ଼ିଶା ଏକ ରାଜ୍ୟର ମାନ୍ୟତା ପାଇଲା। ଆଜି ତାମିଲନାଡ଼ୁର ଜଣେ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ଯେତେବେଳେ ଶାସନ ହେଉଛି ସେତେବେଳେ ଲୋକମାନେ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ଅଛନ୍ତି। ଓଡ଼ିଶାର ସ୍ୱାଭିମାନ ଯେଉଁଭଳି ଭାବରେ ଧ୍ୱଂସ ହୋଇଛି, ଆଜି ନବୀନ ବାବୁଙ୍କ ଶାସନ ବିଜୁ ଜନତା ଦଳକୁ ସରକାରକୁ ହଟେଇ BJP କି ସରକାରକୁ ଆଣିବା ପାଇଁ ଓଡ଼ିଆ ଲୋକମାନେ ମନସ୍ଥିର କରିଛନ୍ତି। ଆପଣ ତା ଭୋଟର ମୁଡ୍ କେମିତି ପରଖୁଛନ୍ତି? ନିଶ୍ଚିତ ଭାବରେ ଜଗତସିଂହପୁରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଅଛି ଏବଂ ଲୋକମାନେ ବର୍ତ୍ତମାନ ଗୋଟିଏ କଥା ବିଚାରକୁ ନେଉଛନ୍ତି, ଯିଏ ସାଂସଦ ଭାବରେ ନିର୍ବାଚିତ ହୋଇକି ଯାଇଥିଲେ, ତିର୍ତୋଲରୁ ଯିଏ ବିଧାୟକ ଭାବରେ ନିର୍ବାଚିତ ହୋଇକି ଯାଇଥିଲେ, ଇଏ ତିର୍ତୋଲ ନିର୍ବାଚନ ମଣ୍ଡଳୀର ଗାରିମା ସମୁଦାୟ ନଷ୍ଟ ହୋଇଯାଇଛି ଏବଂ ଯିଏ ସାଂସଦ ନିର୍ବାଚିତ ହୋଇଗଲେ ଲୋକସଭାରେ ତାଙ୍କର ପରଫର୍ମାନ୍ସ ନାହିଁ, ସାଂସଦ ପାଣ୍ଠି ଲୁଟ୍ ହୋଇଛି, ଚୋରି ହୋଇଛି ଏବଂ ତାଙ୍କର ମଧ୍ୟ ସେହିଭଳି ଭାବରେ ଜନସମ୍ପର୍କ ନାହିଁ, ତେଣୁ ତା ବିରୁଦ୍ଧରେ ଜନମତ ଅଛି। ଭାରତୀୟ ଜନତା ପାର୍ଟିରୁ ଆମେ ଯିଏ ପ୍ରାର୍ଥୀ ହେଇଛୁ ସାଂସଦ ଏବଂ ବିଧାୟକ ଭାବରେ, ଲୋକମାନେ ଆମେ କିଭଳି ଭାବରେ ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କ ସମସ୍ୟାରେ ଅଛୁ, ତିର୍ତୋଲ ନିର୍ବାଚନ ମଣ୍ଡଳୀରେ
हंसुआ नदी में प्रत वर्ष बन्या आसे ता बाबदे ये बिजेडी वाला कौन किसी कहते कि आज जो भली भाव हंसुआ नदी बन्या को आधार करके आज कोटी कोटी टंका प्रति वर्ष लूट हुए ताकू समस्ते जानती तीर्तोल आज सूताकला बंद हो गला एवं तीर्तोल विकास रे किभली भाव में चौबीस वर्षर शासन रे गोटे छोट इंडस्ट्री मध्य ये सरकार कला ना निजुक्ति क्षेत्र में निश्चित भाव में बीजेपी ये कथा को मुद्दा करी एवं तीर्तोल जो विकास रे जो माने विजु जनता दल बाधक आज केन्द्र सरकार योजन आसुवा कोटि कोटि टंका जो भली भाव में बीजेडी नेता एवं दलाल माने कर्मी माने लूट करुचंती एक कथा को समस्त जानती आपण जहाँ देखुले जो आप देखुते तीर्तोल जी विधायक प्रार्थी राजकिशोर बेहेरा और अंपटे जगत सिंहपुर जी सांसद प्रार्थी से अनेक गुरुत्वपूर्ण मुद्दा कथा उठाऊँ वास्तव में अगणतांत्रिक सरकार जो भाव चली ओडिशार अस्मिता वर्तमान संकट में ये प्रमुख मुद्दा नहीं आम राजनीतिक मैदान को आसीचु लोक मूँ बुझेबू तीर्तोल वीडियो जर्नालीस्ट विनायक दीप्तिमय विश्वरंजन अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।